ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, କାଲି ତ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ଖରା ହେଲାଣି। ତ କ'ଣ କରିବା? ତ ଏଇଭଳି ତ ଆମ ଓଡ଼ିଶାର ୱେଦର୍। ତ ଆଉ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଦେଖିପାରୁଥିବେ, ଖରା ହେଲେ ବି ମାନେ ପାଗ ପୁରା ଭଲ ଅଛି। ସେତେ ଜୋରେ ଖରା କାଟୁନି, କିନ୍ତୁ ହେଉଛି ଯେତିକି ବି ଖରା ହେଉଛି ମାନେ। ତ ଦେଖନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଲାଣି 12:30। ତ ବ୍ଲଗ୍ ବନେଇବାରେ ପୁଣି ଲେଟ୍ ହେଇଗଲା, କାରଣ ମୁଁ ସକାଳୁ ଉଠିଲା ବେଳୁ ବି ବହୁତ ଲେଟ୍ ହେଇଗଲା, କାରଣ ମୁଁ ଆଜି ସକାଳୁ ଉଠିଲି 7:30 ପାଖାପାଖି। ତାପରେ ବ୍ରସ୍ ଫ୍ରସ୍ କରି ପୁଣି ଦୋକାନ ପାଇଁ ରେଡ଼ି ହେଇଗଲି। ତାପରେ ମୁଁ ଷ୍ଟଡ଼ି ବି କରୁଛି, ତ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଟିକେ କରିହେଉନି ଭଲସେ। ତ ସେଇଟା ଥିଲା ମେନ୍ କାରଣ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୋର ତିନି ଚାରିଟା ପ୍ରୋଜେକ୍ଟ ମୁଁ ଲାଇଭ୍ କରୁଛି, ତାପରେ ପୁଣି ଯାଉଛି, ପୁଣି ଯାଇକି ପୁଣି ଷ୍ଟଡ଼ି ପୁଣି କଣ୍ଟିନ୍ୟୁ କରୁଛି। ତ ଆପଣ ଗୋଟେ ଜିନିଷ ମୁଁ କାଲି ଦେଖୁଥିଲି କି ଆମର ଗାଁରେ ଯିବା ରାସ୍ତାରେ ଗୋଟେ ପାର୍କ ପଡ଼ୁଛି, ବହୁତ ସୁନ୍ଦର ପାର୍କ ହେଇଛି। ତ ଆପଣମାନଙ୍କୁ ତାର ଝଲକ ମୁଁ କିଛି ଦେଖାଉଛି। ତ ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ବନି। ତ ୱେଦର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କହୁଥିଲି ପାର୍କଟି ଆମର କେମିତି ହେଇଛି ଭିତରକୁ ଯାଇକି, କିନ୍ତୁ ୱେଦର ପୁରା ଖରାପ ହେଇଗଲା। ଦେଖନ୍ତୁ, ଏତେ ବର୍ଷା ହେଲା ଯେ ମାନେ ବାଡ଼ି ଗୁଡ଼ାକ ପୁରା କାଦୁଅ। ଆପଣ ଦେଖିପାରୁଥିବେ, ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେବା କାରଣରୁ ବାଡ଼ି ଫାଡ଼ି ସବୁ କାଦୁଅ ହେଇଗଲା। ତ ସେଥିପାଇଁ ଆଉ ବ୍ଲଗ୍ସ ତ ବନେଇବା ପାଇଁ ଟାଇମ୍ ଆଣି ବର୍ଷା ଘଡ଼ଘଡ଼ି ପ୍ରବଳ ହେଲା, ତ ସେଥିପାଇଁ ମୁଁ ବନ୍ଦ କରିଦେଲି କ୍ୟାମେରାକୁ। ଘରେ ବି ପାଟି କଲେ। ତ ଆପଣମାନେ ଜାଣିଥିବେ ତ ଘରେ କେମିତି ମାନେ ବର୍ଷା ବର୍ଷା ହେଲେ ବହୁତ ଜୋରେ ପାଟି କରନ୍ତି କି ମୋବାଇଲ ନ ଚଲେଇବା ପାଇଁ। ତ ଆପଣମାନେ ବି ବର୍ଷା ବର୍ଷା ହେଲେ ମୋବାଇଲ ବି ଚଲାନ୍ତୁ ନାହିଁ, କାରଣ କିଛି ବି ଅଘଟଣ ଘଟିପାରେ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ବହୁତ ଛୋଟ ହେଇଗଲା। ତ ଦେଖିବା କାଲିକି ପୁଣି ବ୍ଲଗ୍। ଏବେ ବି ଦେଖନ୍ତୁ, ବର୍ଷା ଘୋଟିବାର ଲାଗିଲାଣି। ତ କିଛି ଟାଇମ୍ ପରେ ମୋତେ ଲାଗୁଛି ବର୍ଷା ବି ହେଇପାରେ।